ଗଜପତି ଜିଲ୍ଲା ମୋହନା ବ୍ଲକ ପାଣିଗୁଣ୍ଡା ପଞ୍ଚାୟତର ତେଲେଙ୍ଗାପଦା ଗାଁରେ ପେଶା ଆଇନ ସମ୍ପର୍କିତ ଗ୍ରାମସଭା ଗଠନ କରାଯାଇଛି। ସଂଯୋଜକ ଗମାଙ୍କ ଆୟୋଜନରେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି। କାର୍ଯ୍ୟକ୍ରମରେ ମୋହନା ଭାରପ୍ରାପ୍ତ ତହସିଲଦାର ହିମାଂଶୁ ଭୂଷଣ ପଲେଇ, ବନାଞ୍ଚଳ ଅଧିକାରୀ କଳ୍ପନା ନାୟକ, ପାଣିଗୁଣ୍ଡା ବନ ଅଧିକାରୀ ରମାକାନ୍ତ ରୋହିତ, ବନରକ୍ଷକ ପୁଷ୍ପଲତା ପଣ୍ଡା, ଅଶୋକ ପଲେଇ ପ୍ରମୁଖ ଯୋଗଦେଇ ପେଶା ଆଇନ ଓ ଜଙ୍ଗଲ ଅଧିକାର ଉପରେ କହିଥିଲେ। ଜମିଜମା ସମ୍ପର୍କିତ ଅଭିଯୋଗର ଶୁଣାଣି କରିଥିଲେ। ଜଳ, ଜମି, ଜନ୍ତୁ ଓ ଜଙ୍ଗଲ ଅଧିକାର ଓ ସୁରକ୍ଷା ଦେବା ଆଦିବାସୀ ଲୋକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା, ରାଜସ୍ୱ ମୌଜା ବିବାଦର ସମାଧାନ, ପାଣିଗୁଣ୍ଡା ପଞ୍ଚାୟତବାସୀ ବିଭିନ୍ନ କ୍ଷେତ୍ରରେ ଆବଶ୍ୟକ ପଡ଼ୁଥିବା ନିଜ ନିଜର ରାଜସ୍ୱ ବାର୍ଷିକ ଆୟ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ରଗୁଡ଼ିକ ଅନ୍ଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ପ୍ରମାଣପତ୍ର ନେବାକୁ ଯେପରି ସମସ୍ତେ ତହସିଲ ଅଫିସକୁ ନ ଆସି କାର୍ଯ୍ୟାଳୟ ତରଫରୁ ବିଶ୍ୱସ୍ତ ସଦସ୍ୟଙ୍କୁ ମନୋନୀତ କରି ତହସିଲ କାର୍ଯ୍ୟକୁ ପଠାନ୍ତୁ, ତାଙ୍କ ହସ୍ତରେ ସମସ୍ତ ସାର୍ଟିଫିକେଟ୍ ଦିଆଯିବାର ବ୍ୟବସ୍ଥା କରାଯିବ ବୋଲି ମୋହନା କାର୍ଯ୍ୟରତ ତହସିଲଦାର ହିମାଂଶୁ ଭୂଷଣ ପଲ୍ଲୀ ସଭାସ୍ଥଳୀ ଉପସ୍ଥିତ ସମସ୍ତ ଜନସାଧାରଣଙ୍କୁ ତହସିଲ କାର୍ଯ୍ୟାଳୟ ବହୁ ଦୂର ହୋଇଥିବାରୁ ଆଶ୍ୱାସନ ବାର୍ତ୍ତା ଦେଇଥିଲେ। ଏହି ଗ୍ରାମସଭାରେ ସାଂସଦ ପ୍ରତିନିଧି ଜଗଦୀଶ ରାଓ, ବରିଷ୍ଠ ଆଦିବାସୀ ନେତା ଅନ୍ତର୍ଯ୍ୟାମୀ ଗମାଙ୍ଗ, ପାଣିଗୁଣ୍ଡା ସରପଞ୍ଚ ବାବୁଲି ପଜଟ ମାଝି, ପେଶା ଆଇନ ସମ୍ପାଦକ ଜିସାୟ ଗମାଙ୍ଗ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଥମେ ତ ମୁଁ ଥିଓଫିନ୍ ବାବୁଙ୍କୁ ଧନ୍ୟବାଦ ଦେବି ଯେ ସେ ଗୋଟେ ଏମିତି ଗୋଟେ ଭଲ ପ୍ରୋଗ୍ରାମ୍ କରିଛନ୍ତି, ଆମେ ଆମର ବାର୍ତ୍ତା ପହଞ୍ଚାଇ ପାରିଲୁ ଲୋକମାନଙ୍କର, ଯେ ଜଙ୍ଗଲ ଅଧିକାର ଦ୍ୱାରା ସେମାନେ କ'ଣ କରିପାରିବେ ଜଙ୍ଗଲ ପାଇଁ, ଆଉ ଆମମାନଙ୍କର କ'ଣ କର୍ତ୍ତବ୍ୟ, ଆଉ ସେମାନଙ୍କର ଜଙ୍ଗଲ ପାଇଁ କ'ଣ କର୍ତ୍ତବ୍ୟ ସେମାନେ ବୁଝିପାରିଲେ। ଆଉ ଆଗକୁ ଯେଉଁ ଆମେ ଆଉ ଗୋଟେ ବାର୍ତ୍ତା ଦେଇପାରିଲୁ, ଆଗକୁ ଯେଉଁ ଜଙ୍ଗଲ ନିଆ ଆସୁଛି ସେମାନେ କେମିତି ତା'ର ପରିଚାଳନା କରିପାରିବେ ସେ ବିଷୟରେ ଆମେ ଆଜି କହିଲୁ। ଆଉ ଲୋକମାନେ ବି ଭଲ ସହଯୋଗ କଲେ ଆଉ ସେମାନେ ପେସେନ୍ସଲି ଶୁଣିଲେ, ଆଉ ସେମାନଙ୍କର ଯାହା ବି କୋଶ୍ଚିନ୍ ଥିଲା ସେମାନେ ଆଜି କ୍ଲିୟର୍ ହୋଇପାରିଲା ବୋଲି ମୁଁ ଆଶା କରୁଛି। ଆଚ୍ଛା ମ୍ୟାଡ଼ାମ୍, ଗୋଟେ ବିଷୟ, ତାଙ୍କର ଯେଉଁ ଡିମାଣ୍ଡ ଅଛି ଜଙ୍ଗଲ ଉପରେ, ସେମାନଙ୍କର ଅଧିକାର କେମିତି ସାବ୍ୟସ୍ତ କରିବେ, ତାକୁ ନେଇକରି ଗୋଷ୍ଠୀଗତ ଭାବରେ କେମିତି ଅଧିକାର ସାବ୍ୟସ୍ତ କରିବେ, ଜଙ୍ଗଲ ଉପରେ ତାଙ୍କ ଦଖଲ କେମିତି ରହିବ, ତାକୁ ନେଇକରି ମୁଖ୍ୟ ଥିଲା, ତାକୁ କେମିତି କ'ଣ କରିପାରିବେ? ତାକୁ ପ୍ରଥମେ ଆମକୁ ତ ସେମାନେ ଫାର୍ଷ୍ଟ ଗ୍ରାମସଭା ସାଙ୍ଗରେ ଗ୍ରାମସଭା କରିବେ, ରିଜୋଲ୍ୟୁସନ୍ କରିବେ, ତା'ଠୁ ଆମର ପ୍ରୋସେସ୍ ଚାଲିବ। ରେଭିନ୍ୟୁ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ମିଶିକି ଆମେ ତା'ର ପ୍ରୋସେସ୍ କରିବୁ, ସେଇଟା ହାୟର ଅଥରିଟିଙ୍କୁ ତାଙ୍କର ଯାହା ପ୍ରୋସେସ୍ ଚାଲିବ ଯାହା ଥିବ ଆମେ ତାକୁ ପ୍ରୋସେସ୍ ଆଗକୁ ନେବୁ, ତାଙ୍କ ଯାହା ଅଧିକାର ଥିବ ସେମାନେ ପାଇବେ। ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ଯେଉଁ ପଦାଧିକାରୀମାନେ ଆସିଲେ କ'ଣ ସବୁ ଆଲୋଚନା ବିଷୟ ହେଲା, କେତେ କେଉଁ ଇଏରେ ପହଞ୍ଚିଲେ ଆପଣମାନେ? ମୋର ନାଁ ତିଓଫିଲ ଗମାଙ୍ଗ। ଆଜି ଯେଉଁ ସଭାଟାକୁ ଆୟୋଜନ କରାଗଲା, ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆପଣ ଜାଣିବେ ଯେଉଁ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା ଗ୍ରାମକୁ ଗୋଟେ ପୂର୍ଣ୍ଣ ସ୍ୱରାଜ ଗ୍ରାମ ଗୋଟେ ଗଠନ କରିବା ଭାରତ ସମ୍ବିଧାନ ଧାରା 40 ଆଧାରରେ, କେବଳ ଆମେ ସେତିକି ଅଟକିନୁ ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧିକୃତ ଅଞ୍ଚଳ, ପଞ୍ଚବନୁଷିତ ଅଞ୍ଚଳ ଯାଉଛି, ସେଥିପାଇଁ ଏଇ ଯେଉଁ ଗ୍ରାମସଭା କହିଲେ ଆମେ ଜଙ୍ଗଲ ଅଧିକାର ଆଇନ, ପେଶା ଆଇନ ଆଧାରରେ ଆମେ ଗ୍ରାମସଭା ଗଠନ କରିଛୁ। ଯେଉଁ ସରକାରଙ୍କର ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ଉନ୍ନତିମୂଳକ ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ସାଧାରଣତଃ କ'ଣ ହୁଏ, ଉପରଆଡ଼ୁ ଆସି ମଣିଷମାନଙ୍କୁ ଥୁପି ଦିଅନ୍ତି, କିନ୍ତୁ ଆଜି ଆମେ ଗ୍ରାମସଭା ମାଧ୍ୟମରେ ଜଙ୍ଗଲ ଅଧିକାର ଆଇନ ଯେଉଁ ସେକ୍ସନ୍ 13 ଦେଖିବେ, ଆଉ ପେଶା ଗ୍ରାମସଭାର ସେକ୍ସନ୍ 4B ଅନୁଯାୟୀ ଆମେ ଗ୍ରାମସଭା ମାଧ୍ୟମରେ ଲୋକଙ୍କର ଉତ୍ତରୋତ୍ତର ପାଇଁ ତୃଣମୂଳ ସ୍ତରରେ ଯୋଜନା ପ୍ରସ୍ତୁତି କରି ଆର ଉତ୍ତରୋତ୍ତର ଉନ୍ନତି ପାଇଁ ଆମେ ଚେଷ୍ଟା କରିବୁ। ଏବେ ଦେଖନ୍ତୁ ବିଭିନ୍ନ ଗାଁରେ ଯେଉଁ ଜମିଜମାକୁ ନେଇକି, ଜଙ୍ଗଲ ଜମିକୁ ନେଇକି ସମସ୍ୟା ହେଉଛି, ବିବାଦ ସୃଷ୍ଟି ହେଉଛି, ତାକୁ ରୋକିବା ପାଇଁ ଗ୍ରାମସଭା ମାଧ୍ୟମରେ କ'ଣ ପଦକ୍ଷେପ ଗ୍ରହଣ କରିବେ? ଗାଁର ସମସ୍ୟା ଗାଁ ଲୋକମାନେ ହିଁ ସମାଧାନ କରିବେ। ତ ଆମର ଯେଉଁ ଉଦ୍ଦେଶ୍ୟ, ଯେଉଁ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ରେ ଆପଣ ଦେଖିବେ ଯେଉଁ ଏଜେଣ୍ଡା 2030 ସେଠି ମାନେ ସ୍ପଷ୍ଟ ଭାବରେ କୁହାଯାଉଛି ଯେ ଲେଟ୍ ଅସ୍ ଲିଭ୍ ଟୁଗେଦର, ଆସ ଆମେ ମିଳିମିଶି ସମସ୍ତେ ବଞ୍ଚିବା। ତ ଗାଁର ସମସ୍ୟା ଗାଁ ଲୋକ କରିବେ, ସେଥିପାଇଁ ଯେଉଁ ପେଶା ଆଇନ କହିଲା, ପାୱାର ଟୁ ଦ ପିପୁଲ, ଲୋକଙ୍କର କ୍ଷମତା, ଯେଉଁ ପେଶା ଆଇନ ସେକ୍ସନ୍ 4B ଅନୁଯାୟୀ ଗାଁର ଯାବତୀୟ ଜମି ଜଙ୍ଗଲ ଯେକୌଣସି ଯାବତୀୟ ବିବାଦ ମୀମାଂସ କାର୍ଯ୍ୟକ୍ରମର ଗ୍ରାମସଭା ମାଧ୍ୟମରେ ସମାଧାନ ହୋଇପାରିବ। ପ୍ରଶାସନ ତରଫରୁ କ'ଣ ଆଶା କରିବେ ଆଗାମୀ ଦିନରେ ଏଇ ଜଙ୍ଗଲ ସୁରକ୍ଷା କେମିତି ପାଇବେ ଆଦିବାସୀମାନେ, କ'ଣ ଆଶା କରିବେ? ଦେଖନ୍ତୁ ଆଜିର କାର୍ଯ୍ୟକ୍ରମରେ ଆପଣ ଦେଖିବେ, ମୁଁ ଯେମିତି କହିଲି ଆମେ ସମସ୍ତେ ମିଳିମିଶି ବଞ୍ଚିବା, ଏଠି କେବଳ ଆମେ ଗାଁ ଲୋକ ନୁହେଁ, ଏଠି ପ୍ରଶାସନିକ ଯେଉଁ ବିଭାଗୀୟ ଅଧିକାରୀମାନେ ଏହା ପୂର୍ବରୁ ଯୋଗ ବି ଦେଇଛନ୍ତି, ତହସିଲଦାର ବି ଥିଲେ, ରେଞ୍ଜର ବି ଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରୁ, ଏବଂ ଆଉ ବର୍ତ୍ତମାନ IIC ସାର୍ ବି ଆସିବାର କାର୍ଯ୍ୟକ୍ରମ ବି ଅଛି। ଆମେ ସରକାରଙ୍କ ସହିତ ଯାଉଛୁ ଆଜ୍ଞା, ଆମେ ସରକାର ବାହାରେ ଯାଉନୁ, ଆମେ ସମ୍ବିଧାନର ଯାହା ପ୍ରଦତ୍ତ ଅଧିକାର ଆଇନ ଅଛି ସେ ସମ୍ବିଧାନ ଆଧାରିତରେ ଆମେ ଯାଉଛୁ।
ଗଜପତି ଜିଲ୍ଲା ମୋହନା ବ୍ଲକରୁ ମଜେଶ ରହିତଙ୍କ ରିପୋର୍ଟ ସାଇ ସତ୍ୟ ନ୍ୟୁଜ୍।